ଏତେ ଖୁସିରେ ଦିନେ ଶାଶୁ ଶ୍ୱଶୁରଙ୍କର ଯେତେବେଳେ ଦେହ ଅସୁସ୍ଥ ହୋଇଛି ତାହା ଖବର ଶୁଣି ଜ୍ୱାଇଁ ବାବୁ ମଧ୍ୟ ତାଙ୍କ ଗୃହ ମଧ୍ୟରେ ପ୍ରବେଶ କଲେ। ଆଉ ରହୁ ରହୁ 15-20 ଦିନ ରହିଲେ। ଆଉ ଯେତେବେଳେ ଶାଶୁ ସୁସ୍ଥତା ଲାଭ କଲା ପରେ ସେଦିନେ ଜ୍ୱାଇଁଙ୍କୁ ଏଇ କଥା କହୁଛି, ଜ୍ୱାଇଁ ବାବୁ ତୁମେ କେବେ ଘରକୁ ଯିବ? ଜ୍ୱାଇଁ ମଧ୍ୟ ବିରକ୍ତର ଅଛି, ସେ କହୁଛି କାହିଁକି? ଶାଶୁ କହୁଛି ବହୁତ ଦିନ ହେଲାଣି ତ ତୁମେ ଆସିଲଣି ତ। ଜ୍ୱାଇଁ ବିରକ୍ତରେ କହୁଛି ତୁମ ଝିଅ ଯେଉଁ ବର୍ଷ ସାରା ମୋ ଘରେ ରହୁଛି, ମୁଁ ତ କେବେ ଏମିତି କଥା କହିନି। ଶାଶୁ ବୁଝାଉଛି ଜ୍ୱାଇଁକୁ, ସେ ପରା ତୁମକୁ ବାହା ହୋଇଛି। ଜ୍ୱାଇଁ ବି ବିରକ୍ତ ହୋଇ କହୁଛି ମୁଁ କ'ଣ କିଡ଼ନା ହୋଇକି ଏଇଠୁ ଆସିଛି। ପ୍ରକୃତରେ ବନ୍ଧୁମାନେ ପରିବାର ମଧ୍ୟରେ ମଧ୍ୟ ସେଇ ପ୍ରେମର ଭାବ ଥାଏ, ବେଳେବେଳେ ଆମେ ସେଇ ପ୍ରେମକୁ ଭୁଲି ଯାଇଥାଉ। ଆମେ ପରସ୍ପର ମଧ୍ୟ ସେଇ ପ୍ରେମକୁ, ଆମେ ଖ୍ରୀଷ୍ଟ ପ୍ରେମକୁ ଆମେ ଭୁଲି ଯାଇଥାଉ। କାରଣ ଈଶ୍ୱରଙ୍କର ବାକ୍ୟ କହୁଛି ପରସ୍ପରକୁ ପ୍ରେମ କର, ନିଜ ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର, ଶତ୍ରୁକୁ ମଧ୍ୟ ପ୍ରେମ କର, କିନ୍ତୁ ସବୁ କର କିନ୍ତୁ ନିଜକୁ ପ୍ରେମ ନ କର। କିନ୍ତୁ ବନ୍ଧୁମାନେ ଆଜି ଆମେ ଅନ୍ୟକୁ ପ୍ରେମ କରିବା ଛାଡ଼ ଆମେ ନିଜକୁ ବେଶୀ ପ୍ରେମ କରୁଛୁ, ନିଜକୁ ଆମେ ସଜଉଛୁ, ନିଜକୁ ଆମେ ଡିକୋରେସନ୍ କରୁଛୁ ଏବଂ ନିଜ ପାଇଁ ଆମେ ବଞ୍ଚୁଛୁ। କେବେ ଏ କଥା କେହି ମଧ୍ୟ କହିପାରିବ ନାହିଁ ଯେ ମୁଁ ନିଜକୁ ପ୍ରେମ ନ କରେ। କିନ୍ତୁ ବନ୍ଧୁମାନେ ଆଜି ଆମେ ଈଶ୍ୱରଙ୍କ ବାକ୍ୟକୁ ଅଗ୍ରାହ୍ୟ କରୁଛୁ, କାରଣ ଆମେ ନିଜକୁ ପ୍ରେମ କରିବା ଦ୍ୱାରା ଆମେ କେତେ ସୁନ୍ଦର ଜାଣିପାରୁଛୁ, ସେହି ପରି ଅନ୍ୟକୁ ମଧ୍ୟ ଆମେ ତୁଚ୍ଛ କରୁଛୁ। ସେ ପ୍ରେମ ଯଦି ଅନ୍ୟକୁ ଆମେ କରିବା ତାହେଲେ ଈଶ୍ୱରଙ୍କର ବାକ୍ୟ ପ୍ରମାଣେ ଆମେ ପ୍ରଚୁର ଫଳ ଫଳିପାରିବା। ସେଥିପାଇଁ ଆଜି ଆମେ ପରିବର୍ତ୍ତନ ହେବା, କାରଣ ପରମେଶ୍ୱରଙ୍କ ବାକ୍ୟ କହେ ସମୟ ସନ୍ନିକଟ, ମନ ପରିବର୍ତ୍ତନ କର। ଆଜି ଆମେ ମନ ପରିବର୍ତ୍ତନ କରିବା, ଏ ଜଗତ ମଧ୍ୟରେ ସୈତାନ ଆମର ଚକ୍ଷୁକୁ ଅନ୍ଧ କରିବାକୁ ଚେଷ୍ଟା କରୁଛି। କିନ୍ତୁ ବନ୍ଧୁମାନେ ଆମେ ଯେପରି ସୈତାନର ବନ୍ଧନରୁ ମୁକ୍ତ ହୋଇ ପ୍ରକୃତରେ ଆମେ ସ୍ୱାଧୀନତା ଜୀବନ ଯାପନ କରିବା ସହିତ ଖ୍ରୀଷ୍ଟ ପ୍ରେମକୁ ପରସ୍ପର ଆମେ ପ୍ରକାଶ କରିବା ଏବଂ ଖ୍ରୀଷ୍ଟଙ୍କ ନାମକୁ ଆମେ ଟେକ ରଖିବା, ସେଥିପାଇଁ ଆମେ ଆଗଭର ହେବା। ଆଉ ଆମେ ମନକୁ ମଧ୍ୟ ଆମେ ପରିବର୍ତ୍ତନ କରିବା, ଯେପରି ଆମେ ବର୍ତ୍ତମାନ ଦେଖିବା, ଯେପରି ଆପଣମାନେ ଯେତେବେଳେ ଝଟା ମଧ୍ୟ ଆପଣମାନଙ୍କ ବାରିକାନି ଲଗାଇଥାନ୍ତି କିମ୍ବା ବିନିଶି ମଧ୍ୟ ଲଗାଇଥାନ୍ତି, ଯଦି ସେମିତି ଆପଣମାନେ ତାକୁ ଛାଡ଼ିଦେବେ ସେ ଫଳ ସମ୍ପୂର୍ଣ୍ଣ ରୂପରେ ଅଧିକ ଫଳିପାରିବ ନାହିଁ, କାରଣ ତାହା ମାଟି ଉପରେ ପଡ଼ିଯିବ। ଆଉ ଯେତେବେଳେ ସେଇ ଝଟା କିମ୍ବା ବିନିଶିକୁ ମଧ୍ୟ ଦରକାର ହୁଏ ଗୋଟେ ବାଡ଼ି, ଯେଉଁ ସମୟରେ ଆପଣମାନେ ତାଙ୍କୁ ବାଡ଼ି ଭାର ଦେଇ ତାଙ୍କୁ ରଖିବେ ତାହେଲେ ପ୍ରଚୁର ଫଳ ଫଳିବ। ସେହିପରି ବନ୍ଧୁମାନେ ଆଜି ଆମେ ଶିକ୍ଷା କରୁଛୁ, ଈଶ୍ୱରଙ୍କ ବାକ୍ୟ ଯଦି ଆମକୁ ବାଡ଼ି ସଦୃଶ ପରମେଶ୍ୱର ଯାଚୁଛନ୍ତି, ଦେବାକୁ ଚାହୁଁଛନ୍ତି, ଯଦି ଆମେ ସେଇ ବାଡ଼ିକୁ ଆମ ଜୀବନ ମଧ୍ୟ ବ୍ୟବହାର କରିବା, ନିଶ୍ଚିତ ଭାବରେ ଆମେ ପରିବର୍ତ୍ତନ ହେବା, ନିଶ୍ଚିତ ଭାବରେ ଆମେ ଆମ ହୃଦୟରୁ ଖ୍ରୀଷ୍ଟଙ୍କ ନିମନ୍ତେ ପ୍ରେମ ଜାଗୃତ ହେବ, ଆମେ ପ୍ରକୃତରେ ଈଶ୍ୱରଙ୍କର ପିଲାମାନେ ବୋଲି ଆମେ ଗର୍ବ ମଧ୍ୟ ଅନୁଭବ କରିବା। ଯେତେବେଳେ ଆମେ ପ୍ରାର୍ଥନା କରୁ ସେ ପ୍ରାର୍ଥନା ସମୟରେ ଆମ ହୃଦୟରୁ ଶୁଦ୍ଧ ନିଷ୍ଠା ପବିତ୍ରତା ଆରମ୍ଭ କରେ ଭାଇ ବନ୍ଧୁମାନେ, ଆଉ ଆଚରଣରେ ମଧ୍ୟ ସହନଶୀଳତା ସେ ସର୍ବଦା ସମର୍ପଣ ଜୀବନ ଯାପନ କରିବାକୁ ଇଚ୍ଛା ହୁଏ ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଦେଖୁଅଛନ୍ତି, ଆମେ ଯେତେବେଳେ ତାଙ୍କ ନିକଟକୁ ଯିବା ସେହି ସମୟରେ ପରମେଶ୍ୱର ମଧ୍ୟ କହିବେ ଭୟଙ୍କର ଯୁଦ୍ଧ ଥିଲା, ଅନେକ ହାରିଯାଇଛନ୍ତି, କିନ୍ତୁ ତୁମେ ପଡ଼ି ଉଠି ମଧ୍ୟ ଆମ ନିକଟକୁ ଆସିଛ, ଆଉ ସେଥିପାଇଁ ମୁଁ ୱେଲକମ୍ କରୁଛି। ତୁ
তুমি মোর যোগ্য সন্তান মানে তুমি মোর পিলা মানে আস মো ভবনরে প্রবেশ কর এবং মতে হৃদয় মধ্যে স্থান দিও। সেপাই আজ আমি সিদ্ধান্ত নেবা সেপাই আমি আজ সিদ্ধান্ত নেবা বঞ্চিবা পর্যন্ত প্রভু যীশুকু আম হৃদয়ের আন্তরিকতা করিবা। বঞ্চিবি মু যেতে দিন প্রভু তুম্ভ বঞ্চিবি মু যেতে দিন প্রভু তুম্ভ সিদ্ধান্ত নেবা আজ আমি প্রভুঙ্ক পাই বঞ্চিত পর্যন্ত ঈশ্বরঙ্ক বাক্যকু আমি বাড়ি সদৃশ্য ব্যবহার করিবা, শয়তানকু পরাজয় করিবা, খ্রিস্ট প্রেমকু প্রকাশ করিবা। তেমনি প্রভু আজ যে বাক্য আমমানঙ্কু প্রকাশ কলে সেই বাক্যকু আপনমানে শ্রবণ করিবে এবং সেই বাক্য মাধ্যমে প্রভু আপন মানুষ প্রচুরর প্রচুরতর আশীর্বাদ করতু সমস্ত পুনর্বার প্রেম।